ब्रेक परे ओडिसा प्राइम बुलेटिन को पुनिथरे स्वागत किडनी रोग आक्रांत शहीद लक्ष्मण नायक जूनियर कॉलेज रो दुई पूर्वतन छात्र और छात्री को आर्थिक सहायता देखती शहीद लक्ष्मण नायक कॉलेज रो छात्र छात्री अध्यापक अध्यापिका बैपारीगुड़ा रो स्टेट बैंक निकट एक छोट पान दुकान कर रोकता एम पुरुषोत्तम चौधरी बड़ झी एम तृप्ति चौधरी और काठमिल साहर विनक्षम गगन पात्र पु जितेन्द्र पात्र उभय किडनी रोग आक्रांत खबर विभिन्न गणमाध्यम प्रकाश पाई आर्थिक अभाव खबर जाणी आज बैपारीगुड़ा शहीद लक्ष्मण नायक जूनियर कॉलेज पक्ष छात्र छात्री और अध्यापक अध्यापिका मध्य अर्थ जोगाड़ करते से आदाय अर्थ तृप्ति 5,000 और जितेन्द्र 5,000 उभय बापा को प्रदान कर चिकित्सापी ए आर्थिक सहायता करुक्त दुईर प्रिंसिपाल कुमुद रंजन महाराणा एवं तृप्ति कटक बड़ मेडिकल और जितेन्द्र आंध्रप्रदेश विशाखापाटना मेडिकल चिकित्सित होती बालेश्वर जिलार सर्वनिर्वाचन मंडल बाहानगा ब्लक्र गोपालपुर ग्राम पंचायत बाजीपुर ग्रामर डाक्तरखाना भास्कर बेहरा समेत मंगल ग्रामर शताधिक कर्मी विजु जनता दल में सामिल होती अवसर में मान्यवर विधायक परशुराम धड़ा वरिष्ठ नेता गिरीश दास निलुआ पंडा और विजु जनता दल शताधिक कर्मी उपस्थित थे मान्यवर मुख्यमंत्री नवीन पटनायक और विधायक परशुराम धड़ा कार्यशैली संतुष्ट हो शताधिक लोक विजु जनता दल में सामिल होती गंजाम जिला बीजेपी महिला मोर्चा पक्षर् जिलापा कार्यालय सम्मुखें विक्षोभ प्रदर्शन जाजपुर जिला धर्मशाला ब्लक्र हरिदासपुर पंचायत बीएलडब्ल्यू स्मिताराणी विश्वाल हत्या घटना को पाखापाखि अधमास बीती जाते सुधा पुलिस अपराधी धरी दंड देवा व्यवस्था करने बदल में मृतकों चरित्र संहार करने लगी केन्द्रापड़ा समवाय बैंक सभापति तथा बीजेडी नेता प्रमोद साहू तांक ऑफिस रे कार्यरत जन युवती जौन उत्पीड़न करिवार अभियोग होइछे न्यायपाई पीड़ित बारंबार निवेदन करिथिले मध्य सरकार को भूमिका संदेह घेरिक आसुची आउ एपरी जौन कड़ेकारी सहित राज्य नारी निर्यातना बुझी पाथ्वा घटना रे बीजेपी महिला मोर्चा पक्षर छत्रपुर जिलापा कार्यालय सम्मुखें विक्षोभ प्रदर्शन सह राज्यपाल उद्देश्य से जिलापा एक स्मारक पत्र प्रदान कर बालेश्वर जिलार सोर रेलवे स्टेशन छक बणिक संघ तरफ एक दावीपत्र सोर पूर्त विभाग सब डिविजन अफिस शताधिक लोके सोर रेल फाटक ठार स्टेशन रोड पर्यंत रास्ता संपूर्ण विपर्यास हो पड़ी गाड़ी मोटर जावास फल धूली उड़ू बर्षा दिन मानक रास्ता कादो पा जमी रही जहाँफल जनजीवन प्रभावित होभोग करते जदि नवेम्बर 30 सुधा कंक्रीट कार्य आरंभ न हुए तेज डिसेम्बर 2 तारिखर अफिस आगे धारणा देवा दावीपत्र उल्लेख रही आमे बणिक संघ बारंबार ये पूर्त विभाग को जनइलु जे रास्ता घाटर जो अवस्था लेवल क्रसिंग ठार् नुआ बस स्टाण पर्यंत से सब बड़े आमको कौन हाँ हो बाध्य आम आज तक गोटे लेखा देचु देलापर आसिक देख लु जो अफिसर कहीं ना से कहते फिल्ड की जाइंट आम जानू से फिल्ड की जाइंट कि कौन करूँ फोन कथबार्ता पर से रिक्वेस्ट कले जे ठीक अच्छे आम अफिस दे दिंतु कल जाए सर्जन देखिक आपम तुरंत कर कोरापुट जिला बैपारीगुड़ा स्थित ब्लॉक कॉलोनी कुनी झी निहारिका सुनिधि जेना पुणी नृत्य परेशन में दर्शकों को चमकई अद्भुतपूर्व प्रदर्शन कर आदिवासी महोत्सव परब 2019 मंच को चमकई कुनी झी निहारिका कुनी झी निहारिका नृत्य परेशन को देखी करताली में कंपी उठी परब मंच निहारिका बापा निराकार जेना पोषार जड़े समाजसेवी भाव बेस परिचित थे माँ कविता राणीगिरी जड़े भल महिला स्वास्थ्यकर्मी भाव परिचित अच्छा निराकार और कविता राणी को एकम्र अलीअली गेला झील निहारिका एवं बैपारीगुड़ा स्थित मॉडर्न इंग्राजी स्कूल गंजाम जिला बेगुनिया पड़ा ब्लॉक अंतर्गत सुमंडल गोष्ठी स्वास्थ्य केंद्र परिसर एक मिलित सफे कार्यक्रम जरिया मो स्वास्थ्य केंद्र मो गर्व कार्यक्रम अनुषित होनुष्ठानिक भाव बेगुनिया पड़ा वीडियो प्रदीप कुमार पंडा उद्घाटन करते सकाळु वीडियो समेत सुमंडल स्वास्थ्य केन्द्र अधिकारी डॉक्टर राजेन्द्र प्रधान विजु युव बाहिनी ब्लॉक संयोजक विभूति प्रधान नेतृत्व में समस्त युव बाहिनी सदस्य सुमंडल सरपंच प्रतिनिधि संतोष कुमार साहू प्रमुख योगदान देते
କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ତହସିଲ ପକ୍ଷରୁ ବୈପାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ମାମଲାର ଫଇସଲା ନିମନ୍ତେ ଏକ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଛି। ଖବରରୁ ଜଣାପଡ଼ିଛି ଯେ ବିଭିନ୍ନ ତହସିଲରେ ଅନେକ ରାଜସ୍ୱ ମାମଲାଗୁଡ଼ିକ ପଡ଼ି ରହିଯାଉଥିବାରୁ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ତହସିଲରେ ସ୍ୱତନ୍ତ୍ର ଶିବିରମାନ ଆୟୋଜନ କରାଯାଇଥିଲା। ମାମଲାଗୁଡ଼ିକର ତୁରନ୍ତ ଫଇସଲା ନିମନ୍ତେ ବ୍ୟବସ୍ଥା କରାଯାଇଛି। ଆଜି ବୈପାରୀଗୁଡ଼ା ତହସିଲ ପକ୍ଷରୁ ବୈପାରୀଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ତହସିଲଦାର ସଞ୍ଜୀବ କୁମାର ସାହୁ, ବୈପାରୀଗୁଡ଼ା ରାଜସ୍ୱ ନିରୀକ୍ଷକ ହରଗୌରୀ ମସ୍ତି ପ୍ରମୁଖ ଏଥିରେ ଉପସ୍ଥିତ ରହି ଜନଶୁଣାଣି ମାମଲାରେ ସହଯୋଗ କରିଥିଲେ। ଆଜି ଏଇଟା ଫାର୍ଷ୍ଟ ଷ୍ଟାର୍ଟ ହେଇଛି ଆମର ଏଇ କାର୍ଯ୍ୟକ୍ରମ ହିସାବରେ। ପ୍ରତି ମାସର ଫାର୍ଷ୍ଟ ଯେଉଁ ବୁଧବାର ଅଛି, ବୁଧବାର ଦିନ ସବୁ ଗ୍ରାମ ପଞ୍ଚାୟତ ଲେଭେଲରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏଥିରେ ଯେମିତି ଆପଣ ଦେଖିପାରୁଥିବେ ରାଜସ୍ୱ ବିଭାଗର ବିଭିନ୍ନ ସେବା, ଯେମିତି ହେଲା ଅନଲାଇନ୍ ହେଲା, ପଟା ବଣ୍ଟନ ହେଲା, କିମ୍ବା ଅନ୍ୟାନ୍ୟ ଯେଉଁ ଅଭିଯୋଗ ଅଛି ସେଇଟା ସବୁ ଶୁଣାଣି ହେବ। ଏଇଟା ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଏଇଟା ଆମେ ଆଜି ଯାହା ପ୍ରୋବ୍ଲେମ୍ ହେବ ଆଜି ଆମେ ସବୁ ତାର ସଲ୍ୟୁସନ୍ କରିବୁ। ଆମେ ସାର୍ କ'ଣ ବେନିଫିଟ୍ କ'ଣ ଏଇଟା ଯେମିତି ଅନଲାଇନ୍ ଇଏ ଯଦି ଅନଲାଇନ୍ କିଏ ଯଦି ପେମେଣ୍ଟ କରିବା ପାଇଁ ଚାହିଁବ ଆଜି ଅନଲାଇନ୍ ପେମେଣ୍ଟ ହେବ। କାହାର ଯଦି ସାର୍ଟିଫିକେଟ୍ କିମ୍ବା ଅନ୍ୟ କିଛି ପ୍ରୋବ୍ଲେମ୍ ଅଛି ଆମର ତହସିଲ ରିଲେଟେଡ୍, ସେଇଟା ହିଁ ଆଜି ହିଁ ଆମେ ସଲ୍ଭ କରିବା ପାଇଁ ଟ୍ରାଏ କରିବୁ ଆଜି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ କଂଗ୍ରେସର ପୁନର୍ଗଠନ ଏବଂ ତା ସହ ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ପୂର୍ବତନ ବିଧାୟକ ତଥା ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା ତଥା ମୟୂରଭଞ୍ଜ ଜିଲ୍ଲାର କଂଗ୍ରେସ ଦଳର ପର୍ଯ୍ୟବେକ୍ଷକ ଜର୍ଜ ତ୍ରିକୀ ସୋମବାର ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚି ରାଇରଙ୍ଗପୁର, ସାରସକଡ଼ା ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର କର୍ମୀ, ଯୁବ, ଛାତ୍ର, କୃଷକ, ମହିଳା କର୍ମକର୍ତ୍ତାମାନଙ୍କ ସହିତ ଦୀର୍ଘ ସମୟ ଧରି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଦଳର ସ୍ଥିତି ସମ୍ପର୍କରେ ମତାମତ ନେଇଥିଲେ। ଦଳର କର୍ମୀମାନେ ଝାଡ଼ଖଣ୍ଡ ଦଳ ସହ ମେଣ୍ଟ ଯୋଗୁଁ କଂଗ୍ରେସର ବିପର୍ଯ୍ୟୟ ଉପୁଡ଼ିଥିଲା ଏବଂ ଆଜି ଯାଏଁ କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଇଛି ବୋଲି ଏଥିରେ ଉଲ୍ଲେଖ ପାଇଥିଲା। ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ସାଂଗଠନିକ ଜିଲ୍ଲା ହିସାବରେ ମୋତେ ଦାୟିତ୍ୱ ଦିଆହେଇଛି। ମୟୂରଭଞ୍ଜ ସଂଗଠନଟା କେମିତି କ'ଣ କରିବା, କେଉଁଭଳିଆ ଭାବରେ ଆମର 7 ତାରିଖ ରିପୋର୍ଟ ଦେବା, କିଏ ହେବେ ଡିସି ପ୍ରେସିଡେଣ୍ଟ, କିଏ ବ୍ଲକ୍ ପ୍ରେସିଡେଣ୍ଟ, ତା ରିପୋର୍ଟ ଆମେ ଦେବା। କିନ୍ତୁ ଆସିଲା ବେଳେ ଯାହା ଜଣାପଡ଼ୁଛି, ମୟୂରଭଞ୍ଜ ମୋର କର୍ମୀ ଭାଇମାନେ, ସମସ୍ତ କଂଗ୍ରେସ କର୍ମୀମାନେ ପ୍ରାୟ ପ୍ରାୟ କହୁଛନ୍ତି ଯେ ଆଲାଏନ୍ସ ହେଲେ ଆଜ୍ଞା ଆମେ ସଂଗଠନ କରିବା ନାହିଁ। ମୁଁ ବି ପ୍ରାୟ ହୃଦବୋଧ ମୋର ହେଉଛି, ଆଲାଏନ୍ସ ହେଲେ ପୁରା କଂଗ୍ରେସ ବିଗତ ଦିନରେ ମାନେ ସଂଗଠନଟା ପୁରା ଉଠେଇ ପଡ଼ିଥିଲା, ଭୁଜି ପଡ଼ିଥିଲା, ଆଉ ବର୍ତ୍ତମାନ ଉଠେଇବ ନାହିଁ। ତାର ଲାଗି ମୁଁ ଡାଇରେକ୍ଟଲି PCCକୁ ଏବଂ AICCକୁ ରିକ୍ୱେଷ୍ଟ କରିବି ଯେ ନୋ ଫର୍ଦର ଆଲାଏନ୍ସ, ଏଇଟା କମିଟି ତାକୁ କରନ୍ତୁ। ସଂଗଠନ ମୟୂରଭଞ୍ଜରେ ଥିଲା, ବର୍ତ୍ତମାନ ବି ଅଛି, ଘରେ ଘରେ କଂଗ୍ରେସ ଅଛି। ବିଗତ ଦିନ 10 ନିର୍ବାଚନ ମଣ୍ଡଳୀ ଥିଲାବେଳେ 10 ଯାକ MLA ଥିଲେ କଂଗ୍ରେସର, ପ୍ରାୟ MP ଥିଲେ କଂଗ୍ରେସର, ଯେତେ ମ୍ୟୁନିସିପାଲିଟି ସବୁ କଂଗ୍ରେସର, ଯେତେ ବ୍ଲକ ସବୁ କଂଗ୍ରେସ ଦଖଲ ଥିଲା। ବର୍ତ୍ତମାନ କ'ଣ ଏମିତି ହୋଇଗଲା ଯାହା ପାଇଁ କି ଦୁର୍ଦିନ ଆମକୁ ଦେଖିଲେ କହୁଛି, ତା ପାଇଁ ଏକ ସ୍ୱରରେ ସମସ୍ତେ କହୁଛନ୍ତି ନୋ ଫର୍ଦର ଆଲାଏନ୍ସ। ପ୍ରକୃତରେ ଆଜି ଖୁସି ଲାଗୁଛି ଆମକୁ, ମୟୂରଭଞ୍ଜର କଂଗ୍ରେସର ଜଣେ କର୍ମୀ କି ଲିଡର ହିସାବରେ ପରଦିନ ଆମର ପୂର୍ବତନ MLA ବିଧାୟକ ଜର୍ଜ ତ୍ରିକୀ ସାହେବ ଆସିଛନ୍ତି, ତାଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ସେ 3 ହେଲା ରହିଛନ୍ତି ଏଠି ଏବଂ ଆଜି ରାଇରଙ୍ଗପୁର ଗସ୍ତ ଆସିଛନ୍ତି, ତାପରେ ସେ କରଞ୍ଜିଆ ଗସ୍ତକୁ ଯିବେ। ଆମକୁ ସବୁଠୁ ବେଶୀ ଖୁସି ଲାଗିଲା, ଜଣେ ଟ୍ରାଇବାଲ ଲୋକ, ଟ୍ରାଇବାଲ ଲିଡର ହିସାବରେ, ଏଇଟା ଯେହେତୁ ଟ୍ରାଇବାଲ ଅଞ୍ଚଳ, ଅଧ୍ୟୁଷିତ ଅଞ୍ଚଳ, ଟ୍ରାଇବାଲ ଅଞ୍ଚଳର ଜେନେରାଲ ଲୋକ ହେଲେ ମଧ୍ୟ ସେମାନେ ଟ୍ରାଇବାଲ ସଂସ୍କୃତି ସହିତ ଜଡ଼ିତ, ସେ ବୁଝିପାରିବେ ଏଠିକାର ସମସ୍ୟା, କଂଗ୍ରେସ କର୍ମୀର ସମସ୍ୟା, ଲୋକଙ୍କ ସମସ୍ୟା ସେ ବୁଝିପାରିବେ। ଏବଂ ବିଧାୟକ ଥିଲାବେଳେ ସେ, ମୁଁ ପଚାରୁଥିଲି, ବହୁତ କମ୍ ପଇସାରେ ସେ ଜିତୁଥିଲେ। କମ୍ ପଇସାରେ ଜିତିବା ଲୋକ ହେଉଛି ଲୋକଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେମାନେ କମ୍ ପଇସାରେ ଜିତନ୍ତି, ଆମେ ମଧ୍ୟ କମ୍ ପଇସାରେ ଜିତୁଥିଲୁ। ସେପରି ସାରସକଣା ବ୍ଲକ ସ୍ଥିତ ଝାରପୋଖରୀ ଏଠାରେ ରହିଥିବା ସୀମାନ୍ତ ମହାବିଦ୍ୟାଳୟଠାରେ ଦୀର୍ଘଦିନ ପରେ ଛାତ୍ର ଅଶାନ୍ତ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଦୀର୍ଘଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଫିସ୍ ବୃଦ୍ଧିକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ସମାଧାନର ବାଟ ନ ଫିଟିବା ଫଳରେ ଗତ 4 ଛାତ୍ରଛାତ୍ରୀମାନେ କଲେଜର ଷ୍ଟ୍ରାଇକ୍ କରିବାକୁ ନିଷ୍ପତ୍ତି ନେଇ ଝାରପୋଖରିଆ ଥାନାରେ ଜଣାଇବା ସହ କଲେଜ ଅଧ୍ୟକ୍ଷଙ୍କୁ ଏ ବାବଦରେ ସୂଚିତ କରିଥିଲେ। ସେପରି ସୀମାନ୍ତ ମହାବିଦ୍ୟାଳୟର ଛାତ୍ର ମାନସ କୁମାର ଗିରି, ସତ୍ୟସୁନ୍ଦର ଗଜେନ୍ଦ୍ର, ହିତେଶ କୁମାର ମହାନ୍ତ, ପ୍ରଭଞ୍ଜନ ମହାନ୍ତ ପ୍ରମୁଖ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ସୀମାନ୍ତ ମହାବିଦ୍ୟାଳୟ ଫାଟକକୁ ଦିନ 10:30 ପାଖରୁ ଅପରାହ୍ନ 3 ପର୍ଯ୍ୟନ୍ତ ତାଲା ପକାଇବା ସହ ଦୀର୍ଘ ସମୟ ଧରି ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କୁ ମଧ୍ୟ ତାଲା ପକାଇ ରଖିଥିଲେ।
କାମାକ୍ଷା ନଗର ଥାନା ଗୁଣ୍ଡିଚା ନାଳି ରାମିଆଳ ନଦୀରେ ବୁଡ଼ି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର 45 ବର୍ଷୀୟ ପ୍ରମୋଦ ନାୟକ। ଘଟଣାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟା ସମୟରେ ପ୍ରମୋଦ ଶୌଚ ହେବା ପାଇଁ ନଦୀକୁ ଯାଇଥିଲେ, ତେବେ ଅସାବଧାନତା ବଶତଃ ନଦୀରେ ତାଙ୍କର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳେ ଗୁଣ୍ଡିଚା ନାଳି ବିଦ୍ୟାଳୟ ପଛପାଖ ଘାଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁରଠାରେ ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରିଥିବା ସମୟରେ ହଠାତ୍ ଏକ କଳା ସ୍କୁଟିରେ ଆସି ଦୁଇଜଣ ଦୁର୍ବୃତ୍ତ ଠିକାଦାରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳିମାରି ସେଠାରୁ ଖସି ପଳାଇ ଯାଉଥିବା ବେଳେ ଠିକାଦାରଙ୍କ କର୍ମଚାରୀ ଦୁର୍ବୃତ୍ତଙ୍କୁ ଏକ ଅଧା ଇଟା ମାରିବାରୁ ଦୁର୍ବୃତ୍ତ ଦୁଇଜଣ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ସହ ଦୁଇଜଣ ଦୁର୍ବୃତ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିକୁ ଜାଳି ଦେଇଛନ୍ତି। ତେବେ ପୋଲିସ ଆସିବା ଡେରି ହେଉଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଆଗରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଦୁର୍ବୃତ୍ତଙ୍କୁ। ଘଟଣାସ୍ଥଳରେ ପୋଲିସ ଗୋଟିଏ ପିସ୍ତଲ ଜବତ କରିବା ସହ ଘଟଣା ଘଟାଇଥିବା ଦୁଇଜଣ ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି। ତେବେ ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଥମିବାରେ ନାଁ ନେଉନି ସ୍ମିତାରାଣୀ ହତ୍ୟା ମାମଲା। ଏନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ତେବେ ସାରା ରାଜ୍ୟରେ ବିକ୍ଷୋଭ କରିବା ସହ ସ୍ମିତାରାଣୀ ହତ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରିଛି। ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ପାଇଁ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ଘଟଣା ଉତ୍ତରରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉ ବୋଲି ଏପଟେ ଦାବି କରିଛି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା। ଏନେଇ ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣ ଆମ ଫେସବୁକ୍ ପେଜ୍ www.facebook.com/headlinesodisha ଟିଭିରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟା ରହିଛି ଟୁଡେ ଆଟ୍ 9 ବୁଲେଟିନ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।